ଚୋର ମାନେ ବି ଥିଲେ, 50 ଖଣ୍ଡେ ଚୋର ମାନେ ଥିଲେ, ପୋଲିସ 70-80 ପୋଲିସ ଥିଲେ, ତା ଭିତରେ ମୁଁ ବି ଜଣେ ଥିଲି। ତ ଆମେ ଚନ୍ଦନ କାଠ ନେଇ ଟ୍ରକକୁ ନେଇକି ଦୌଡ଼ିକି ପଳାଉଥିଲେ, ଆମେ ତା ସହିତ ପଛେ ପଛେ ତାଙ୍କର ଧରିବା ପାଇଁ ତାଙ୍କେ ଚେଷ୍ଟା କରୁଥିଲେ। ନିଶ୍ଚିତ ରୂପେ ଯେଉଁ ମାଲକାନଗିରିର ପଲ୍ଲେରୁ ରହିଛି, କାଲିଆଣ ବ୍ଲକର ପଲ୍ଲେରୁ ରହିଛି, ପଲ୍ଲେରୁର ସିଲେରୁ ନଦୀ କୂଳରେ ଚାଲିଛି ପୁଷ୍ପା 2 ଫିଲ୍ମର ସୁଟିଂ। ଆଜି ସୁଟିଂରେ ଯାହା ରହିଛି ଯେ ପୁଷ୍ପା ଏଠାରୁ ଚନ୍ଦନ କାଠ ଚୋରି କରିବେ, କିନ୍ତୁ ତା ପୂର୍ବରୁ ମୁଁ ଯେଉଁ ସୁଟିଂ ସେଟ୍ରେ ଅଛି ଦେଖେଇବି, ତମାମ ଚିତ୍ର ଦେଖେଇବି। ଏଠାରେ ମୈତ୍ରୀ ପ୍ରଡ଼କ୍ସନ୍ ହାଉସ୍ର ତମାମ ଗାଡ଼ି, ତା ସହିତ ଭେନାଇଟି ଭ୍ୟାନ୍, ତା ସହିତ ବିଭିନ୍ନ ପ୍ରକାର ସରଞ୍ଜାମ ରହିଛି ସୁଟିଂ ପାଇଁ, ପୋଲିସମାନଙ୍କର ସୁଟିଂ ପାଇଁ ମଧ୍ୟ ସରଞ୍ଜାମ ରହିଛି। ତା ସହିତ ମୁଁ ଯେମିତି ପୂର୍ବରୁ ମଧ୍ୟ ଦେଖାଉଥିଲି ଯେ 2 ଟ୍ରକ୍ରେ କାଠ, ଚନ୍ଦନ କାଠ ଲୋଡ଼ ହୋଇଛି, କୃତ୍ରିମ ଗଛ, କୃତ୍ରିମ ପଥର, ବିଭିନ୍ନ ପ୍ରକାର ସରଞ୍ଜାମ ରହିଛି। ତା ସହିତ ମାଲକାନଗିରି ବାସିନ୍ଦା ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି ଯେ ମାଲକାନଗିରିର ଜଙ୍ଗଲ ପରିବେଶକୁ ବିଶ୍ୱ ଦରବାରରେ ପହଞ୍ଚିବ, ଆଉ ଆଗକୁ ମଧ୍ୟ ଅନେକ ଫିଲ୍ମ ନିର୍ମାତା ମାଲକାନଗିରିକୁ ନିଜର ପ୍ରାଧାନ୍ୟ ଦେବେ। କିନ୍ତୁ ତା ପୂର୍ବରୁ ଯିଏ ପୁଷ୍ପା ଫିଲ୍ମରେ ପୋଲିସର ଭୂମିକା କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କେମିତି ଲାଗୁଛି ଯେ ପୁଷ୍ପା ଭଳି ଫିଲ୍ମରେ ଆପଣ ଜଣେ ପୋଲିସର ଭୂମିକା ନିଭାଉଛନ୍ତି, ତା ସହିତ ଆପଣ ପୁଷ୍ପାକୁ ଆରେଷ୍ଟ କରିବେ? ଆକ୍ଚୁଆଲି ମୁଁ ତ ଫାର୍ଷ୍ଟ ଥର ପାଇଁ ଏଇଟା ରୋଲ୍ ନିଭେଇଛି ଆଜି, ତ ପ୍ରଥମ ଥର ପାଇଁ ବହୁତ ଏକ୍ସାଇଟେଡ୍। ଆ ପାଇଁ ପ୍ରଥମ ଲାଇଫ୍ର ପ୍ରଥମ ଥର ମୁଁ ରୋଲ୍ କରିଥିଲି, ଯେହେତୁ ମୁଁ ଆଜ୍ ଏ ଭିୟର୍ ହିସାବରେ ଆସିଥିଲି ଦେଖିବା ପାଇଁ ମୁଁ ଆଉ ମୋ ୱାଇଫ୍। ତ ଆସିଲା ପରେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ପୋଲିସର ରୋଲ୍ ମିଳିଯାଇଥିଲା ଏଇଠି, ତ ଏତେ ବଡ଼ ସେଟ୍ରେ। ତ ଗଲା ପରେ ମୁଁ ଭିତରେ ଗଲି, ତ ଆଜିର ସୁଟ୍ଟା ଥିଲା ଚନ୍ଦନ କାଠ ଚୋରି ହେବାର ସୁଟ୍। ତ ଚୋରମାନେ ବି ଥିଲେ, 50 ଖଣ୍ଡେ ଚୋରମାନେ ଥିଲେ, ପୋଲିସ 70-80 ପୋଲିସ ଥିଲେ, ତା ଭିତରେ ମୁଁ ବି ଜଣେ ଥିଲି। ତ ଆମେ ଚନ୍ଦନ କାଠ ନେଇ ଟ୍ରକକୁ ନେଇକି ଦୌଡ଼ିକି ପଳାଉଥିଲେ, ଆମେ ତା ସହିତ ପଛେ ପଛେ ତାଙ୍କର ଧରିବା ପାଇଁ ତାଙ୍କେ ଚେଷ୍ଟା କରୁଥିଲେ। ଏହିପରି ଭାବରେ ତାଙ୍କର ସୁଟିଂଟା ଚାଲିଥିଲା। ତ ମିନିମମ୍ ଗୋଟେ ତାଙ୍କର 150 ଷ୍ଟାଫ୍ ଥିଲେ ସେଇଠି। ସିଣ୍ଡିକେଟ୍ର ମୁଖ୍ୟ ପୁଷ୍ପା ଆସିନି ବୋଧେ? ନା ଆଜ୍ଞା, ନାହିଁ। କେବେ ଆସିବାର କ'ଣ ଶୁଣିବାକୁ ମିଳୁଛି? ସେମିତି ତ ଆଜ୍ ଏପର୍ଯ୍ୟନ୍ତ କିଛି ତାଙ୍କର ଡିସାଇଡ୍ ହେଇନି, ତ ମୋତେ ଲାଗୁଛି ଅତି ଶୀଘ୍ର ହେଇପାରିବ। ତ ନିଶ୍ଚିତ ରୂପେ ଆସୁଛନ୍ତି ସୁଟିଂ ଦେଖିବା ପାଇଁ। କେମିତି ଲାଗୁଛି ମାଲକାନଗିରି ପ୍ରଥମ ଥର ପାଇଁ ପୁଷ୍ପା 2 ଗୋଟେ ବଡ଼ ଫିଲ୍ମ, ଏତେ ବଡ଼ ଫିଲ୍ମ ସୁଟିଂ ହେଉଛି? ଭଲ ଲାଗୁଛି, କାହିଁକି ନା ମାଲକାନଗିରି ଫାର୍ଷ୍ଟ ଟାଇମ୍ ସୁଟିଂ ଚାଲୁଛି, ଆଉ ମୁଁ ଏଠି ଆସିଥିଲି ମୋ ହଜବେଣ୍ଡ ସହିତ, ଆଉ ସିଏ ଆସିକିନା ସେଇଠି ପୋଲିସର ଚାନ୍ସ ମିଳିଛି, ତ ମୋତେ ବହୁତ ଖୁସି ଲାଗୁଛି ଆସିକିନା। ନିଶ୍ଚିତ ରୂପେ ଖୁସି ଲାଗୁଛି। ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅଛନ୍ତି, କ'ଣ କହିବେ ଆଜ୍ଞା, ଗୋଟେ ପ୍ରଥମ ଥର ପାଇଁ ଏତେ ବଡ଼ ଫିଲ୍ମ ମାଲକାନଗିରିରେ ସୁଟିଂ ହେଉଛି, ମାଲକାନଗିରିର ଜଙ୍ଗଲ ପରିବେଶ ଦେଖାଯିବ, ସିଲୁରୁ ନଦୀର ଚିତ୍ର ଦେଖାଯିବ, ଆଉ ଚନ୍ଦନ କାଠ ତସ୍କରୀ କରିବ ପୁଷ୍ପା, ଏଠାରେ କେତେ ଖୁସି ଅନୁଭବ କରୁଛନ୍ତି? ତ ଫିଲ୍ମ ଶୁଣିକି ତ ଖୁସି ଲାଗୁଛି, କିନ୍ତୁ ଏ ଫିଲ୍ମର ମୁଖ୍ୟ ଆକର୍ଷଣ ହେଉଛି ରକ୍ତନ ଚନ୍ଦନ ସ୍ମଗ୍ଲିଂ। ତ ଏଇ ସବୁ ସୁଟିଂ କାମରେ ରକ୍ତ ଚନ୍ଦନ ଯେଉଁ ଟ୍ରକ୍ରେ ଲୋଡ଼୍ କରାହେଉଛି, ତ ସ୍ଥାନୀୟ ଲୋକକୁ ଏଠି ନିୟୋଜିତ କରାହେଇଛି। ଏତେ ବଡ଼ ଅଲି ଅର୍ଜୁନ ଆସିବେ, ଫ୍ୟାନ୍ ମାନେ ସବୁ ଗହଳି ଜମିବ, ପୋଲିସ ପ୍ରଶାସନ ବହୁତ ତତ୍ପର ଦେଖାଏ, ଯେହେତୁ ଏତେ ବଡ଼ ଫିଲ୍ମ ମୈତ୍ରୀ ପ୍ରଡ଼କ୍ସନ୍ ପୁଷ୍ପା ଯେଉଁ 1 ଥିଲା, ଏତେ ନାଁ କମେଇଥିଲା, ଏତେ ଟଙ୍କା ରୋଜଗାର କରିଥିଲା, ପୁଷ୍ପା 2 ମାଲକାନଗିରିରେ ଚିତ୍ରଣ କରାଯିବ, ମାଲକାନଗିରି ସୁଟିଂ ହେବ, ତ କେମିତି ଦେଖୁଛନ୍ତି ମାଲକାନଗିରି? ଆଗକୁ ମଧ୍ୟ ଅନେକ ପ୍ରଡ଼କ୍ସନ୍ ହାଉସ୍ ଆସନ୍ତୁ ମାଲକାନଗିରିକୁ ସୁଟିଂ କରିବା ପାଇଁ, କେମିତି ଦେଖୁଛନ୍ତି ତାକୁ? ତ ମାଲକାନଗିରି ଜିଲ୍ଲାରେ ପ୍ରାକୃତିକ ଦୃଶ୍ୟ ଯେତିକି ଅଛି, ତ ଫିଲ୍ମ ସୁଟିଂ ପାଇଁ ଭଲ ଭଲ ସିନେରୀ ଜାଗା ଅଛି, ତ ଆସନ୍ତୁ ଆସନ୍ତୁ, ସ୍ୱାଗତ କରାହେଉଛି। କିନ୍ତୁ ଏ ଯେଉଁ ପୁଷ୍ପା 2ର ଯେଉଁ ମୁଖ୍ୟ ଆକର୍ଷଣ ଯେଉଁଟା ଚନ୍ଦନ କାଠ ସ୍ମଗ୍ଲିଂ, କିନ୍ତୁ ତାହିଁରେ କିନ୍ତୁ ମେସେଜ୍ ନ ଯାଉ, ଗଞ୍ଜେଇ ଭଳି ସ୍ଥାନୀୟ ଜଙ୍ଗଲ ଯେମିତି ଲୁଟ୍ ନ ହଉ ରୂପେ ଗୋଟେ ଭଲ ମେସେଜ୍ ଦେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ମାଲକାନଗିରିରେ ପୁଷ୍ପା 2ର ସୁଟିଂ ଜୋରସୋରରେ ଚାଲିଛି, ଆଉ ତମାମ ଚିତ୍ର ମୁଁ ଦେଖେଇବି ଯେ ଲୋକମାନେ ଅପେକ୍ଷା କରିଛନ୍ତି ଯେ କେମିତି ଟିକିଏ ପୁଷ୍ପା 2 ସୁଟିଂର ଟିକିଏ ଝଲକ ଦେଖିବେ, କିନ୍ତୁ ଯେଉଁଭଳି ଭାବରେ କିଛି ପ୍ରତିବନ୍ଧକ ରହିଛି ଯେ ସୁଟିଂକୁ ଡାଇରେକ୍ଟ ଦେଖିହେବନି, ଯାହା ଦେଖିବେ ବଡ଼ ପରଦାରେ ଦେଖିବେ, ତେଣୁ ପୋଲିସ ମଧ୍ୟ ମାଲକାନଗିରି ପୋଲିସ ମଧ୍ୟ ତତ୍ପର ଦେଖାଯାଇଛି ଯେ କେଉଁଭଳି ଭାବରେ ସୁରୁଖୁରୁରେ ମୈତ୍ରୀ ପ୍ରଡ଼କ୍ସନ୍ ପୁଷ୍ପା 2ର ସୁଟିଂ ସାରି ମାଲକାନଗିରିରୁ ଫେରିବେ।